ଦେଖନ୍ତୁ, ଆମେ ଠିଆ ହେଇଛୁ ବର୍ତ୍ତମାନ ବାରିପଦାର ଯେଉଁ ଅମ୍ବିକା ମନ୍ଦିର ଠାରେ। ବର୍ତ୍ତମାନ ଯେଉଁ ବାରିପଦା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଛନ୍ତି କୁଡ଼ମୀ ସେନା ପକ୍ଷରୁ ଆଜି ଦିଲ୍ଲୀ ଯାତ୍ରା ହେଉଛି। ତାଙ୍କୁ ଯେଉଁ ସେପ୍ଟେମ୍ବର 6 ତାରିଖ 1950 ମସିହାରେ ତାଙ୍କୁ ଯେଉଁ ଜନଜାତିରୁ ବାଦ ଦିଆଯାଇଥିଲା, ତାକୁ ନେଇକି ଗୋଟିଏ ପକ୍ଷରେ ବର୍ତ୍ତମାନ ସେମାନେ ଆଉ ଥରେ ଜନଜାତିକୁ ଫେରିବା ପାଇଁ ବର୍ତ୍ତମାନ ଅନେକ ଥର ଆବେଦନ କଲାପରେ ମଧ୍ୟ ତାଙ୍କର କଥା ନ ଶୁଣିବା ଫଳରେ ଆଜି ସେମାନେ ଦିଲ୍ଲୀ ଯାତ୍ରା କରୁଛନ୍ତି। ଏଠାରେ ସିଧାସଳଖ ଦେଖୁଥିବେ, ଯେମିତି ବସ୍ ଚିତ୍ର ଦେଖୁଥିବେ, ସମସ୍ତେ ବାହାରିଛନ୍ତି ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ଆଜି କାହିଁକି ଦିଲ୍ଲୀକୁ ଯିବାକୁ ପଡ଼ିଲା ଆପଣମାନଙ୍କୁ? ଗାଁରେ କ'ଣ, ଏଠାରେ କ'ଣ ସୁବିଧା ମିଳିପାରିଲାନି? ଆମ ସରକାର କ'ଣ ଦେଇପାରିଲାନି ଆପଣଙ୍କୁ? ତ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହୁଁଛି ଯେ ଏ କୁଡ଼ମୀ ଜାତି ପ୍ରତି ଅନ୍ୟାୟ ହୋଇଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ ଜାତିଟାକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ ସେଇଦିନ ପାଖରୁ କୁଡ଼ମୀ ଜାତି ତାର ସଂଘର୍ଷ କରୁଛି, ତାର କେମିତି ଆଦିବାସୀ ମାନ୍ୟତା ପୁନର୍ବାର ପାଇବ। କିନ୍ତୁ ରାଜ୍ୟ ସରକାର ଏଟାକୁ ରେକମେଣ୍ଡ କରିବା ଦରକାର। ରାଜ୍ୟ ସରକାର ରେକମେଣ୍ଡ କଲେ ଭାରତ ସରକାରକୁ ଭାରତ ସରକାର ଏହାକୁ ମାନ୍ୟତା ଦେବେ। ତ ଏ ଦାବି ଆମେ ପଲ୍ଲୀରୁ ବାରମ୍ବାର ଭୁବନେଶ୍ୱର ରାଜ୍ୟ ସରକାର ପାଖରେ ଦାବି କରୁଛୁ ଏବଂ ଦିଲ୍ଲୀରେ ମଧ୍ୟ ଦାବି କରୁଛୁ, ଏବଂ ଦିଲ୍ଲୀ ଯନ୍ତର ମନ୍ତର ପାଖରେ ଆମେ କଳା ଦିବସ 6 ତାରିଖ ଦିନ ଆମେ ପାଳନ କରି ଆସିଛୁ ପୂର୍ବରୁ, ଏବଂ ଏଥର ମଧ୍ୟ ଆମେ 6 ତାରିଖ ପାଳନ କରିବୁ ଯନ୍ତର ମନ୍ତରେ। ତା ପାଇଁ ଆପଣମାନେ ଦେଖୁଥିବେ ବସ୍ ଯୋଗେ ଆମେ ଯାତ୍ରା କରୁଛୁ, ବାଇ ରୋଡ଼ରେ ବାଇ ଟ୍ରେନ୍ରେ ଲୋକ ଆମର ଯାଉଛନ୍ତି ଓଡ଼ିଶାରୁ। କୁଡ଼ମୀ ସେନା ନେତୃତ୍ୱରେ ଆମର ଯେଉଁ ସଂଗଠକର ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ଦିଲ୍ଲୀ ପହଞ୍ଚିବେ 6 ତାରିଖ ଦିନ, ଏବଂ ଯନ୍ତର ମନ୍ତର ପାଖରେ ଧାରଣା ଅଛି, କଳା ଦିବସ ଅଛି, କଳାପଟି ପିନ୍ଧିକି ଆମେ ସେ କଳା ଦିବସ ପାଳନ କରିବୁ, ଏବଂ ଭାରତ ସରକାର ପାଖରେ ଆମର ଯେଉଁ ପୁରୁଣା ଦାବି, ନୂଆ ଦାବି ନୁହେଁ, ପୁରୁଣା ଦାବି ପୁଣି ମେମୋରାଣ୍ଡମ୍ ଦେବୁ ଭାରତ ସରକାରକୁ ଏବଂ ଉପସ୍ଥାପନ କରିବୁ। ଆମେ ଚେଷ୍ଟା କରୁଛୁ ଭାରତ ସରକାରଙ୍କୁ ଡାଇରେକ୍ଟ ଭେଟିବା ପାଇଁ, ଏବଂ ପ୍ରଧାନମନ୍ତ୍ରୀ ହେଉ, ଚାହେ ଗୃହ ମନ୍ତ୍ରାଳୟ ହେଉ, ଚାହେ ରାଷ୍ଟ୍ରପତି ହେଉ, ଆମେ ଡାଇରେକ୍ଟ ଭେଟିକି ମେମୋରାଣ୍ଡମ୍ ଦେବା ପାଇଁ ଆମର ଯୋଜନା ମଧ୍ୟ ଅଛି। ଆମେ ସେ ପାଇଁ ଦିଲ୍ଲୀ ଯାତ୍ରା କରୁଛୁ। ଦିଲ୍ଲୀରୁ ଫେରି ଆସିଲା ପରେ ଓଡ଼ିଶା ସରକାରଙ୍କ ପାଖରେ ଆମେ ତ ପୂର୍ବରୁ ବାରମ୍ବାର 2012 ମସିହାରେ ଦାବି କରି ଆସୁଛୁ, ଆପଣମାନେ ଦେଖୁଥିବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ପିଲା ଛୁଆ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ କୁଡ଼ମୀ ଲୋକ ବହୁତ ପଛୁଆ ହୋଇଯାଇଛନ୍ତି। ଆପଣମାନେ ଦେଖୁଥିବେ ଦାଦନ ଖଟିକି ଯେଉଁ ଟାଇପ୍ର ପିଲାମାନେ ପାଠ ପଢ଼ାଉଛନ୍ତି, ବାପା ମାଆମାନେ ପିଲା ଛୁଆକୁ ବହୁତ କଷ୍ଟରେ ଆଜି ଜୀବନ ନିର୍ବାହ କରୁଛନ୍ତି, ସେ ପାଇଁ ଏ ଜାତି ପ୍ରତି ଅନ୍ୟାୟ ହୋଇଛି। ସେହି ଦିନଟାକୁ ସେପ୍ଟେମ୍ବର 6 ଆମେ ଅନ୍ୟାୟ ଦିବସ ରୂପେ, କଳା ଦିବସ ରୂପେ ପାଳନ କରୁଛୁ, ଏବଂ ପଲ୍ଲୀରୁ ଦିଲ୍ଲୀ ଏ ବର୍ଷ କୁଡ଼ମୀ ସେନା କଳା ଦିବସ ତାର ପାଳନ କରିବ। ଆମେ ଯାଉଛୁ ଦିଲ୍ଲୀ, ଏବଂ ପଲ୍ଲୀରେ ମଧ୍ୟ ହେବ ସେ 6 ତାରିଖ ଦିନ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନରେ, ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରେ, ଏବଂ ଯିଏ ଯେଉଁଠି ଅଛି ଆପଣ ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି, ଯିଏ ଯେଉଁଠି ଘରେ ବି ଅଛି ସେ କଳାପିଟି ପିନ୍ଧିକି ସେଦିନ ଯେମିତି କଳା ଦିବସ ପାଳନ କରନ୍ତୁ, ଏତିକି ଆପଣ ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଧାସଳଖ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେଉଁ କୁଡ଼ମୀ ସେନାର ଯେଉଁ ଅଧ୍ୟକ୍ଷ ଅଛନ୍ତି, ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ସେ ସିଧାସଳଖ ଆପଣଙ୍କ ବାହାରେ ପ୍ରତିକ୍ରିୟା, ରାଜ୍ୟ ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ମୁଁ ମଧ୍ୟ ଚିତ୍ର ଦେଖିବାକୁ ଚାହୁଁଛି, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଠିଆ ହୋଇଛନ୍ତି। ସିଧାସଳଖ ଆଉ କିଛି ସମୟ ମଧ୍ୟରେ ଏଠାରୁ ଦିଲ୍ଲୀ ଯିବେ, ଏବଂ ଦିଲ୍ଲୀରେ ତାଙ୍କର ଯେଉଁ ଅଛି ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ନେଇକି ସେମାନେ ସେଠାରେ ଉପସ୍ଥାପନ କରିବେ, ଏବଂ ସେପ୍ଟେମ୍ବର 6 ତାରିଖ ଦିନ କଳା ଦିବସ ରୂପେ ପାଳନ କରିବେ ବୋଲି ଯାହା ସୂଚନା ଦେଉଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ୍ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଅର୍ଗସ୍ ନ୍ୟୁଜ୍।